ବର୍ଷାଙ୍କ ଠାରୁ ଅଲଗା ହେବା ପରେ ଏବେ କୁନି ଝିଅଙ୍କ ସହିତ ସମୟ ବିତାଉଛନ୍ତି ଅଭିନେତା ଅନୁଭବ ମହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ଼ର ନମ୍ବର ୱାନ୍ ଅଭିନେତା ଅନୁଭବ ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ 2003 ମସିହାରୁ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ, ଆଉ ଏହା ପରେ ପରେ ସେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତ ବିବାହର ତାଙ୍କର ବାହାଘର ପରେ ବର୍ଷାଙ୍କୁ ବିବାହ କରିବା ପରେ ଅନୁଭବ ମହାନ୍ତି ବହୁତ ଖୁସିରେ ଥିଲେ। ଦୁହିଁଙ୍କର ବିବାହ ମଧ୍ୟ ବହୁତ ଧୁମଧାମରେ ହୋଇଥିଲା, ଆଉ ତାଙ୍କର ବୈବାହିକ ଜୀବନ ବହୁତ ଖୁସିମୟ ଚାଲିଥିଲା। କିନ୍ତୁ ହଠାତ୍ ଅନୁଭବ ମହାନ୍ତି ଯେତେବେଳେ ଇଲେକ୍ସନରେ ପଶିଲେ, ସେତେବେଳେ ଅନୁଭବ ମହାନ୍ତିଙ୍କୁ ବର୍ଷା ପ୍ରିୟଦର୍ଶିନୀ ମନା କରିଥିଲେ ଇଲେକ୍ସନକୁ ଯାଉ ନାହିଁ। ଆଉ ଏହାପରେ ଅନୁଭବ ମହାନ୍ତି ଏହାପରେ ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରେ କଳି ଝଗଡ଼ା ଲାଗିଲା, ଦୁହିଁଙ୍କ ମଧ୍ୟରେ ତ୍ରିତତା ଲାଗିବାରେ ଲାଗିଲା, ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହେବା ପାଇଁ କୋର୍ଟର ଦ୍ୱାରସ୍ଥ ହେଲେ। ଆଉ ଏହାପରେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଠାରୁ ଡିଭୋର୍ସ ନେବା ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ, ଫ୍ୟାମିଲି କୋର୍ଟ, ଏମିତିକି କଟକର ସବୁ କୋର୍ଟ ଏବଂ ଥାନା ପୋଲିସ ଅନୁଭବ ମହାନ୍ତିଙ୍କୁ ବହୁତ ସାରା ଅନୁଭବଙ୍କ ନାଁରେ ବହୁତ ସାରା ଏତଲା ମଧ୍ୟ ଦେଇଥିଲେ ବର୍ଷା। ଏମିତି ବହୁତ କିଛି କରିବା ପରେ ଅନୁଭବ ବର୍ଷାଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ତ ବର୍ତ୍ତମାନ ସମୟରେ ତାଙ୍କର ବିବାଦ ସମ୍ପୂର୍ଣ୍ଣ ଭାବରେ କ୍ଷୟ ହୋଇସାରିଛି, ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। ଆଉ ଏହାପରେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ମାଆଙ୍କ ସହିତ ରହୁଛନ୍ତି, ଅନୁଭବଙ୍କ ଠାରୁ ଦୂରେଇକି ରହି ଅନୁଭବଙ୍କ ଠାରୁ ଅଲଗା ରହୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ଏପଟେ ଅନୁଭବ ମହାନ୍ତି ତାଙ୍କ କୁନି ଝିଆରୀକୁ ଧରି ବହୁତ ସାରା ସ୍ଥାନରେ ଏକାଠି ବୁଲୁଥିବାର ନଜରରେ ଆସିଛନ୍ତି, ତାଙ୍କ ଝିଅକୁ ଧରି ବହୁତ ସାରା ସମୟ ବିତାଉଥିବାର ନଜରରେ ଆସିଛନ୍ତି, ଏକୁଟିଆ ବହୁତ ସାରା ସ୍ଥାନରେ ମନ ଦୁଃଖ କରି ବସିଥିବାର ନଜରରେ ଆସିଛନ୍ତି। ଆଉ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ହଲିଉଡ଼ ଇଣ୍ଡଷ୍ଟ୍ରିରୁ ନିଜର କମ୍ବ୍ୟାକ୍ କରିଛନ୍ତି, ଗୋଟିଏ ପରେ ଗୋଟିଏ ସିନେମା ଦେଇ ଆସୁଛନ୍ତି, ବହୁତ ଭଲ ଭଲ ସିନେମା କରୁଛନ୍ତି ଅନୁଭବ ମହାନ୍ତି। ଆଉ ତାଙ୍କର ସିନେମାକୁ ଦେଖିବା ପାଇଁ ସାରା ଓଡ଼ିଶାର ଦର୍ଶକମାନେ ବହୁତ ପସନ୍ଦ ମଧ୍ୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁଭବ ମହାନ୍ତିଙ୍କର ଆକ୍ଟିଙ୍ଗ ଆପଣମାନଙ୍କୁ କେମିତି ଲାଗେ, ଅନୁଭବ ଏବଂ ବର୍ଷାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।